କଣ କହିବି ମାନେ ଆସିକି ମୁଣ୍ଡିଆ ମାରିବି ଟିକେ ପାଦ ଧୂଳି ଦରକାର ତମ ଦୁଇ ଜଣଙ୍କର ଭଗବାନ ଜଗନ୍ନାଥ ବହୁତ ଆଶୀର୍ବାଦ ଦିଅନ୍ତୁ ତେରେକେଟେ ଧା ତେରେକେଟେ ଧା ତେରେକେଟେ ଧା ଧା ତେରେକେଟେ ଧା ଡ୍ୟାନ୍ସ ରିଆଲିଟି ଶୋ ଦେବଦାସୀ ସିଜନ୍ 3 ଆଜି ରାତି 9ଟାରେ ଏବେ କେବଳ ସିଦ୍ଧାର୍ଥ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ